କନ୍ଦାଇଲାଣି ପନିପରିବା ଦର। ବଜାରରେ ଯାହାକୁ ଛୁଇଁଲେ 80 ପାର। କିଛି ପନିପରିବାର ଦାମ 150 ଟଙ୍କା ପାର କଲାଣି। ଭୋଗରାଇ ବ୍ଲକର ମୁଖ୍ୟ ବଜାର ଚନ୍ଦନେଶ୍ୱର ଦେଉଳା ଭୋଗରାଇ ହାଟ ଥାନା ଛକ କମର୍ଦା ଛକ ଆଦି ବଡ଼ ମାର୍କେଟରେ ଏବେ ପରିବା ଦର ଆକାଶ ଛୁଆଁ। ଯାହାକୁ ନେଇ ଚିନ୍ତାରେ ଗ୍ରାହକ, କ'ଣ ଖାଇବେ ଓ କେମିତି ଚଳିବେ ସେହି ଚିନ୍ତାରେ ପଡ଼ିଗଲେଣି। ପରିବା ବଜାରରେ ମହଙ୍ଗା ମାଡ଼ ସିଧାସଳଖ ଖାଉଟିଙ୍କ ପକେଟକୁ ବାଧୁଛି। ଆଳୁ କେଜି 35 ଟଙ୍କା ବିକ୍ରି ହେଉଥିଲା ବେଳେ ପିଆଜ 50, ବିଲାତି 60, ବାଇଗଣ 80, କୋବି 50, ଭେଣ୍ଡି 40, କଞ୍ଚାଲଙ୍କା 200 ଟଙ୍କା। 500 ଟଙ୍କାରେ ବି ଏବେ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ଯେଉଁଠି ବ୍ୟବସାୟୀ ବଜାରରେ ଦିନକୁ 5 କ୍ୱିଣ୍ଟାଲରୁ ଅଧିକ ପରିବା ବିକ୍ରି କରୁଥିଲେ, ଆଜି 10 କେଜିରୁ 20 କେଜି ପନିପରିବା ବେପାର କରିବା ସେମାନଙ୍କ ପକ୍ଷେ କଷ୍ଟସାଧ୍ୟ ହେଉଛି। ଆଜକୁ ମାସେ ବିତିଗଲା, ସେଇ ଆଳୁ 40-50ରୁ କମି କମି ଆଜି 35 ଟଙ୍କାର କୋଣ ରକମ ମିଳିପାରିଛି, କେବଳ ବେଙ୍ଗଲ ଦେଇଛି ଯୋଗୁଁ। ଆଉ ବାଇଗଣ 60 ଟଙ୍କା, ଜହ୍ନି 40 ଟଙ୍କା, କାକୁଡ଼ି 50 ଟଙ୍କା, ଆଉ ଟମାଟୋ 50 ଟଙ୍କା, 60 ଟଙ୍କା। ଆମେ ଯେଉଁମାନେ ନିରାମିଷାସୀ ଆମେ ଖାଇପାରୁଛୁନି। ଶୀତଳ ଭଣ୍ଡାର ନାହିଁ, ପନିପରିବା ସବୁ ପଚିଯାଉଛି। ଟଙ୍କା 100 ହେଲେ ଭରି ହେଉଥିଲା, ଏବେ 200 ଟଙ୍କା ହେଲେ ବି ଭରି ଯାଇ। ଆଳୁ ପାଖରୁ, ପିଆଜ ପାଖରୁ, ଟମାଟୋ ପାଖରୁ, ପନିପରିବା ପାଖରୁ ଶୀତଳ ଭଣ୍ଡାର ଗୋଟେ ନିହାତି ଦରକାର। ଶୀତଳ ଭଣ୍ଡାର ନହେଲା ବେଳକୁ ଆମକୁ ପନିପରିବା ଭଲ ମନ୍ଦ ଜିନିଷରେ ଆମକୁ ଆକାଶ ଛୁଆଁ ରେଟ୍ ନେଇକି ବଞ୍ଚିବାକୁ ପଡ଼ୁଛି। ଭୋଗରାଇ ବ୍ଲକ ସୁବର୍ଣ୍ଣରେଖା ନଦୀ ଅବବାହିକା ଉର୍ବର ମୃତ୍ତିକା ଦୋରସା ପଟୁ ମାଟିରେ ପ୍ରଚୁର ପରିବା ଚାଷ ହୋଇଥାଏ। ମାତ୍ର ଜନପ୍ରତିନିଧିଙ୍କ ଉଦାସୀନତା ଏବଂ 24 ବର୍ଷ ସରକାରଙ୍କ ଅପାରଗତା ଯୋଗୁଁ ଗୋଟିଏ ବି ଶୀତଳ ଭଣ୍ଡାର ପ୍ରତିଷ୍ଠା ହୋଇପାରିଲା ନାହିଁ। ଫଳରେ ଚାଷୀ ଉତ୍ପାଦିତ ପରିବାକୁ ଅମଳ ସମୟରେ ସ୍ୱଳ୍ପ ମୂଲ୍ୟରେ ବିକିବାକୁ ବାଧ୍ୟ ହୁଏ। ଶୀତଳ ଭଣ୍ଡାର ଥିଲେ ଖାଉଟିଙ୍କୁ ଆଜି ହୁଏତ ଚଢ଼ା ଦରରେ ପରିବା କିଣିବାକୁ ପଡ଼ୁନଥାନ୍ତା। ଶୀତଳ ଭଣ୍ଡାର ନଥିବାରୁ ଏବେ ପରିବା ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଉପରେ ନିର୍ଭର କରିବାକୁ ପଡ଼ୁଛି। କିଏ ପରିବା ଏମିତି ଦାମ ହେଲାନି, ଏମିତି ଆଉ ଆମର 50 କିଲୋ ବି ଆଣି ସେଲିଂ କରିପାରୁନୁ। ଆଗରୁ 2 କ୍ୱିଣ୍ଟାଲ 2.5 କ୍ୱିଣ୍ଟାଲ ଆଣି ସେଲିଂ କରୁଥିଲୁ। ମୁଁ କହୁଛି 100 ଟଙ୍କାର ବ୍ୟାଗ୍ ପୁରା ଭର୍ତ୍ତି କରିନେଉଥିଲେ। ଏମିତି ଯଦି ହେବ ଶୀତଳ ଭଣ୍ଡାର ଆମ ଓଡ଼ିଶାରେ ନ ରହିବାକୁ ଆମର ବହୁତ ହଇରାଣ ହେଉଛି ଆଜ୍ଞା। ଆମେ ଏମିତି ହେଲେ ଚଳିପାରିବୁନି, ଖାଉକି ବି ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ, ସମସ୍ତେ ଆଜ୍ଞା ହଇରାଣ ହେଉଛୁ। ଆରେ 100 ଟଙ୍କା 200 ଟଙ୍କା ହେଲେ ବ୍ୟାଗ୍ ଭର୍ତ୍ତି ହେଉଥିଲା, ଏଇନେ 1000 ଟଙ୍କା ହେଲେ ବି ବ୍ୟାଗ୍ ଭର୍ତ୍ତି ହେଉନି, କୁଳଉନି। ବହୁତ ଅସୁବିଧାରେ ଗତି କରୁଛନ୍ତି। ଯେଉଁମାନେ 500 ନେବା କଥା ଆପାତ 100 ଗ୍ରାମ ନେଉଛନ୍ତି, ନେଉନାହାନ୍ତି ସେମିତି। ଆମର ଶୀତଳ ଭଣ୍ଡାର ଦରକାର। ସେମିତି କିଛି ନାହିଁ ସାର୍, ଏଇ କଟିକାଟା କମ୍ ରେଟ୍ ରହୁଛି, ନହେଲେ ଆଉ ସେମିତି କିଛି ନାହିଁ ମାଛରେ। ଏ ଗରାଖ ମାନେ କଟିକା, ବାଉଲ, ପଙ୍ଗାସ। ତୁରନ୍ତ ଶୀତଳ ଭଣ୍ଡାର ଖୋଲି ସାଧାରଣ ଖାଉଟି ଏବଂ ଦୋକାନୀଙ୍କ ସମସ୍ୟା ସମାଧାନ କରିବା ପାଇଁ ନୂଆ ସରକାରଙ୍କୁ ଅନୁରୋଧ କରିଛନ୍ତି ବ୍ୟବସାୟୀ। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।